ନମସ୍କାର ଦର୍ଶକ ବନ୍ଧୁ, ଖୁସିରେ ରହିବାର 15ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। 1 ନମ୍ବର, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଜଡ଼ି, ଠାକୁର, ଶଙ୍ଖ, ଗାଈ ବାଛୁରୀ ଏସବୁ ଦେଖିବା ବହୁତ ଶୁଭ ହୋଇଥାଏ। 2 ନମ୍ବର, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ପକେଇ ଗାଧୋଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହେବାକୁ ଲାଗିଥାଏ। 3 ନମ୍ବର, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାଏ। 4 ନମ୍ବର, ଭୋଜନ କରିଲା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ, ଏହା ଘର ପ୍ରତି ଅମଙ୍ଗଳ ହୋଇଥାଏ। 5 ନମ୍ବର, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏପରି କଲେ ଅର୍ଥହାନି ହୋଇଥାଏ। 6 ନମ୍ବର, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେହି ଠାକୁରଙ୍କ ମନ୍ତ୍ର 108 ଥର ଜପ କରିବା ଉଚିତ। 7 ନମ୍ବର, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। 8 ନମ୍ବର, ଓସ୍ତ ଗଛର ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ। 9 ନମ୍ବର, ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତି ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ, ଧନର ଆଗମନ ହୋଇଥାଏ। 10 ନମ୍ବର, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ, ଯିବା ଜାଗାରେ ସଫଳ ହେବେ। 11 ନମ୍ବର, ଭଲ ସ୍ୱାମୀଟିଏ ପାଇବା ପାଇଁ ଶିବ ପୂଜା କରିବା ଉଚିତ। 12 ନମ୍ବର, ଓଠ ଉପରେ କଳାଜାଇ ଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି, ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ନଥାଏ। 13 ନମ୍ବର, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଦେବକୃପା ମିଳିଥାଏ। 14 ନମ୍ବର, ସକାଳୁ ସ୍ନାନ କରିଲେ ଅନେକ ଗ୍ରହ ପୀଡ଼ା କମିଯାଏ। 15 ନମ୍ବର, ଓମ୍ ନମଃ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ବହୁତ ଚମତ୍କାର, ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।